ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଟିଭି ପରିବାର। ସବୁଠାରୁ ବଡ଼ ଦୁଃଖ ଖବର ଆସି ପହଞ୍ଚିଛି କି ଏହି ଅଭିନେତ୍ରୀ ଜଣକ, ଆପଣମାନେ ଦେଖିପାରୁଥିବେ ତୋ ପାଇଁ ମୁଁ ସିରିଏଲ୍ର ଅଭିନେତ୍ରୀ ଜଣକ, ଯାହାଙ୍କର ରିଅଲ୍ ନାଁ ହେଉଛି ରାଜେଶ୍ୱରୀ, ତାଙ୍କୁ ହୋଇଛି ସବୁଠାରୁ ବଡ଼ ସାଂଘାତିକ ବେମାରୀ କ୍ୟାନ୍ସର। ତେବେ କ୍ୟାନ୍ସର ରୋଗରେ ଏହି ଅଭିନେତ୍ରୀ ଜଣକ ପୀଡ଼ିତ ଅଛନ୍ତି ଏବଂ ସେ ତାଙ୍କ ସୋସିଆଲ ମିଡ଼ିଆ ସାଇଟ୍ରେ ଏହି କଥାକୁ ସେୟାର କରିଛନ୍ତି ଏବଂ ତାଙ୍କ ଫଟୋକୁ ମଧ୍ୟ ସେୟାର କରି ତାଙ୍କ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି। ତେବେ ଆପଣମାନେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ହିରୋଇନ୍ ଜଣକ ଅନେକ ଧାରାବାହିକ ମାନେ ସିରିଏଲ୍ ଏବଂ ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶକମାନଙ୍କ ମନକୁ ଛୁଇଁ ପାରିଛନ୍ତି। ସେ ବହୁତ ସାରା ସିରିଏଲ୍ରେ ମଧ୍ୟ ଅଭିନୟ କରିଛନ୍ତି ଏବଂ ଫିଲ୍ମରେ ମଧ୍ୟ ସେ ଅଭିନୟ କରିଥିବା ନଜର ଆସିଛନ୍ତି ଏବଂ ଦର୍ଶକମାନେ ତାଙ୍କୁ ଦେଖିବାକୁ ବେଶ୍ ପସନ୍ଦ କରନ୍ତି। କିନ୍ତୁ ଏହି ଅଭିନେତ୍ରୀ ଜଣଙ୍କୁ ବର୍ତ୍ତମାନ କ୍ୟାନ୍ସରରେ ସେ ପୀଡ଼ିତ ଅଛନ୍ତି ଏବଂ ସେ ଏକ ଫଟୋ ଜରିଆରେ ତାଙ୍କ ସୋସିଆଲ ମିଡ଼ିଆରେ ଏହି କଥାକୁ ସେୟାର କରିଛନ୍ତି କି ସେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି ଏବଂ ତାଙ୍କ ଫ୍ୟାନ୍ସମାନଙ୍କ ଭଲ ପାଇବା ତାଙ୍କୁ ଏହି ରୋଗ ସାଙ୍ଗରେ ଲଢ଼ିବାକୁ ସାହସ ଦେବ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା କି ଏହି ହିରୋଇନ୍ ଜଣକ ଜଲ୍ଦି ଠିକ୍ ହୋଇଯାଆନ୍ତୁ ଏବଂ ସେତିକି ସାହସ ତାଙ୍କୁ ଭଗବାନ ଦିଅନ୍ତୁ ଯିଏକି ଏହି ମାରାତ୍ମକ ରୋଗକୁ ଲଢ଼ିବା ପାଇଁ ତାଙ୍କୁ ଶକ୍ତି ଦିଅନ୍ତୁ ଏବଂ ସେ ଭଲ ହୋଇ ପୁଣି ଥରେ ସିରିଏଲ୍କୁ କମ୍ବ୍ୟାକ୍ କରନ୍ତୁ ଆଉ ଲୋକମାନଙ୍କ ମନୋରଞ୍ଜନ କରନ୍ତୁ। ଆପଣମାନଙ୍କୁ ଏହି ହିରୋଇନ୍ ଜଣକ କିପରି ଲାଗନ୍ତି ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣ ମଧ୍ୟ ତାଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ସେ କିପରି ଜଲ୍ଦି ଜଲ୍ଦି ଠିକ୍ ହୋଇଯିବେ ବୋଲି। ଯଦି ଆପଣ ଏମିତି ସବୁ ଅପଡ଼େଟ୍ ସବୁବେଳେ ଜାଣିବାକୁ ଚାହୁଁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର। Somebody, yeah, that's my Maserati going ham. No salami, that's your chick. If I like it, then I'm straight. Boat garden in a club.